ବ୍ୟବହାରରେ ଆସୁନି ଶୌଚାଳୟ, ପାଣିରେ ପଡ଼ିଲା 13 ଲକ୍ଷ। ହନ୍ତସନ୍ତ ଯାତ୍ରୀ ଏବଂ ସ୍ଥାନୀୟ ବାସିନ୍ଦା, କଥାରେ ଅଛି ସରକାର କା ମାଲ ଦରିଆ ମେଟାଲ। ଏଠି ସେହି ସମାନ ଅବସ୍ଥା। 2017 ମସିହା ଜୁଲାଇ 20ରେ ଉଦ୍ଘାଟନ ହୋଇଥିଲା ଏହି ଶୌଚାଳୟ। 13,50,000 ଟଙ୍କା ଖର୍ଚ୍ଚ କରି ନିର୍ମାଣ କରାଯାଇଥିଲା ଏହାକୁ, ହେଲେ ଏହା ଲୋକମାନଙ୍କ ବ୍ୟବହାରରେ ଆସିଲାନି। ଶୌଚାଳୟଟି ଗାଁ ମୁଣ୍ଡରେ ହୋଇଥିବା ବେଳେ ସମ୍ପୂର୍ଣ୍ଣ ବ୍ୟବହାର ଅନୁପଯୋଗୀ ହୋଇପଡ଼ିଛି। ଉପରକୁ ଫଳକଟି ସମ୍ପୂର୍ଣ୍ଣ ଚକାଚକ ଦେଖାଯାଉଥିବା ବେଳେ ଭିତରେ ଲାଗିଥିବା ଜିନିଷ ସବୁ ଭାଙ୍ଗିରୁଜି ଗଲାଣି। ଯଦି ଏହି ପ୍ରକଳ୍ପ ଚଳାଇପାରୁ ନଥିଲା ତେବେ ବିଏମ୍ସି କାହିଁକି ଆରମ୍ଭ କରୁଥିଲେ ବୋଲି ପ୍ରଶ୍ନ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଦୁଇ ବର୍ଷ ହେଲାଣି ଶୌଚାଳୟଟା ପୁରା ବନ୍ଦ ଅଛି, ଲୋକମାନେ ଭାରି ହଇରାଣ ହେଉଛନ୍ତି, ନାଳ ନର୍ଦ୍ଦମାରେ ଏଠି ବହୁଛନ୍ତି, ଆଉ କାହାକୁ କ'ଣ କହିବ, ଏଠି ବହୁତ ବସ୍ତି ଫସ୍ତି ଅଛି ନା, ଏଥିରେ ହଇରାଣ ହେଉଛନ୍ତି, ତ ବହୁତ ଅନେକ ଲୋକ ତ ଆସିକି ହଇରାଣ ହେଉଛନ୍ତି ଗାଡ଼ି ପାଇଁ ଇଏ ପାଇଁ ଆଉ ଶୌଚାଳୟ ପାଇଁ ଆଉ। 13,50,000 ଖର୍ଚ୍ଚ ହେଇ କ'ଣ ମୂଲ୍ୟ କିଛି ନାହିଁ, ସରକାର ବିଏମ୍ସିରେ ପଡ଼ିକି ଏଥିରେ କ'ଣ ଲାଭ ରହୁଛି, କିଛି ଲାଭ ନାହିଁ। ଶୌଚାଳୟଟା ବନ୍ଦ ଥିବାରୁ ଲୋକମାନେ ଆସିକି ଫେରିକି ଯାଉଛନ୍ତି, ଲୋକ ହଇରାଣ ହେଉଛନ୍ତି, ଆଉ ଶୌଚାଳୟଟା ରାତି ପାଇଲେ ନିହାତି ଲୋକମାନଙ୍କୁ ବାହାର ଲୋକମାନଙ୍କୁ ନିହାତି ଦରକାର ହେଉଛି, ତେଣୁ ବନ୍ଦ ହେବାଟା କିଛି ନାହିଁ, ସରକାରଙ୍କର ନିହାତି ଦୃଷ୍ଟି ଆକର୍ଷଣ ରହିବା ଦରକାର ଅଛି ଏବଂ ବିଏମ୍ସି କର୍ତ୍ତୃପକ୍ଷ ନିହାତି ଦୃଷ୍ଟି ଆକର୍ଷଣ କରିକି ତାକୁ ସୁଚାରୁ ରୂପେ ଚଲାଇବା ଦରକାର ଅଛି। ଲୋକମାନେ ହଇରାଣ ହେଲେ କିଛି ସରକାରଙ୍କର ଯୋଜନା କିଛି ସୁଫଳ ନୁହେଁ, ତେଣୁ ଆକୁ ନିହାତି ଚାଲିବା ଆବଶ୍ୟକ ଅଛି। ରାଜ୍ୟ ସରକାର ଏଭଳି ବିଭିନ୍ନ ପ୍ରକଳ୍ପ ଆରମ୍ଭ କରିଦେଉଛନ୍ତି, ମାତ୍ର କାର୍ଯ୍ୟକାରୀ ହେବାର କିଛି ଦିନ ପରେ ସବୁ ବନ୍ଦ। ଏସବୁ ଦେଖି ଲାଗୁଛି ପ୍ରକଳ୍ପ ନାଁରେ କୋଟି କୋଟି ଟଙ୍କା ହରିଲୁଟ୍ କରିବା ଆଜିକାଲି ସତେ ଯେମିତି ପ୍ରହସନ ହୋଇଗଲାଣି। ଏ ସମ୍ପର୍କରେ ସ୍ଥାନୀୟ କର୍ପୋରେଟରଙ୍କୁ କହିବା କଥା ଖୁବ୍ ଶୀଘ୍ର ଶୌଚାଳୟ ପୁନଃ କାର୍ଯ୍ୟକ୍ଷମ ହେବ। ଖାଲି ଅଧାଳିଆ ତିଆରି କରିଦେଲେ ଘର, ପ୍ରୋଜେକ୍ଟ ତିଆରି ହୋଇଗଲା, ବନ୍ଦ ହୋଇକି ପଡ଼ିଲା, ଲୋକ କିଛି ଏହାର ଫାଇଦା ପାଇଲେନି, କିଛି ଏହାର ସୁବିଧା ପାଇଲେନି, ଖାଲି ଟେଣ୍ଡର ଗୋଟେ ତାଙ୍କର ପଡ଼ିକି ଟେଣ୍ଡର ପଡ଼ିଥିବ, ଟେଣ୍ଡର ପଡ଼ିକି ଓଲଟା ପଇସା ପାଇଥିବେ, ଦେଖିଲା ବେଳକୁ ସବୁ ଯେଉଁ କରିଛନ୍ତି ଯେଉଁମାନେ ଟେଣ୍ଡର ପାଇକି ସବୁ ତିଆରି କଲେ, ଦେଖିଲା ବେଳକୁ ସେ ଟେଣ୍ଡରର ମୂଲ୍ୟ ନାହିଁ, ସେ ଟେଣ୍ଡର ପଇସା ବି ସବୁ ଖାଇଯାଇଥିବେ, କ'ଣ ତିଆରି କରି ପକେଇଦେଲେ ଆଉ ଅଧା ପଇସା ଖାଇଯାଇଥିବେ, ଆଉ କ'ଣ ଲୋକଙ୍କର ୟୁଜ୍ ଆସୁନି, କେମିତି ଲୋକ ୟୁଜ୍ରେ ଆସିବ, ଆମର କଲ୍ୟାଣ ମଣ୍ଡପ ସହିତ ତାକୁ ଆଟାଚ୍ କରିବାକୁ କି ତାକୁ ଅଲଗା କ'ଣ ସେଠି ବ୍ୟବସ୍ଥା କରିବା ପାଇଁ ଆମେ ପ୍ରୟାସ କରୁଛୁ। ଭୁଷୁଡ଼ି ପଡ଼ିଥିବା ଭିତ୍ତିଭୂମି ବିଶିଷ୍ଟ ଏହି ଶୌଚାଳୟଟିକୁ ଯଥାଶୀଘ୍ର କାର୍ଯ୍ୟକ୍ଷମ କରିବା ପାଇଁ ସ୍ଥାନୀୟ ଲୋକେ ବି ଦାବି କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ପ୍ରଦୀପ୍ତ ମଲ୍ଲିକଙ୍କ ସହ ଅଭିନୟ ଆଦିତ୍ୟ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।